ତାହେଲେ ଆପଣ କଣ କରୁଛନ୍ତି? ଆପଣ ଯାତ୍ରା ଯୋଉ କରୁଛନ୍ତି ଆପଣଙ୍କ ନାଟକରେ ଭାଷା କାହିଁ ଆସୁଛି ଆଜ୍ଞା? ଟୋଟାଲି ବନ୍ଦ କରାଯାଉ ଏ ସବୁକୁ। କୋଉଠି ଅଶ୍ଳୀଳତା କରିଦଉଛୁ ଆମେ? ଶୁଣନ୍ତୁ, ଯଦି ରୋକ ଲାଗିଥିଲା ଖଣ୍ଡଗିରି ମେଳାରେ ତାହେଲେ ଏମାନଙ୍କର ତ ପ୍ରବେଶ ସେଠି ନଥିଲା, କିନ୍ତୁ ସେଠି ଲୋକ କେମିତି ଲକ୍ଷାଧିକ ଲୋକ ହଉଥିଲେ? ନାଟକ ବଞ୍ଚିଛି, ନାଟକ ଭଲ ହଉଛି, ୟାକୁ କେବେ ବନ୍ଦ କରାଯାଇପାରିବନି। କିନ୍ତୁ କିଛି ଜାଗାରେ ଯୋଉଠିକି ଦର୍ଶକମାନଙ୍କ ଇଏ କମିଟିର ବାଧ୍ୟବାଧ୍ୟକତାରେ କିଛି ଆମର କଳାକାରଙ୍କୁ ନିଆଯାଉଛି ଅନ୍ ଷ୍ଟେଜ୍କୁ, ସେଇଟା ଆମେ ମୋ କହିବା କଥା ଆମେ ଇଚ୍ଛାମୂଳକ ଭାବରେ ନେଉନୁ କି ଅନିଚ୍ଛାମୂଳକ ଭାବରେ ନେଉନା, ଏମିତି ଭାବରେ ବି ନେବାକୁ ପଡ଼ୁଛି। ତେଣୁ ମୁଁ କହିବା କଥା ସେମାନେ ବଞ୍ଚନ୍ତୁ, ସେମାନଙ୍କୁ ମନା କରାଯାଉ, ସେମାନେ ବଞ୍ଚନ୍ତୁ। ଆଜ୍ଞା ଆପଣଙ୍କୁ କହୁଛି, ଶୁଣନ୍ତୁ, ଆପଣଙ୍କୁ କହୁଛି, ଆପଣ ଯୋଉ କହୁଛନ୍ତି କମିଟି ନେଇକି ନଚଉଛନ୍ତି, ତାହେଲେ ଆପଣ କଣ କରୁଛନ୍ତି? ଆପଣ ଯାତ୍ରା ଯୋଉ କରୁଛନ୍ତି ଆପଣଙ୍କ ନାଟକରେ ଭାଷା କାହିଁ ଆସୁଛି ଆଜ୍ଞା? ଟୋଟାଲି ବନ୍ଦ କରାଯାଉ ଏ ସବୁକୁ। ଠିକ କଥା, ସେଇଟା ତ ବନ୍ଦ କରିବା ପାଇଁ ନାଇଁ, ବନ୍ଦ ଯଦି ବନ୍ଦ କରାଯିବା କଥା ତାହେଲେ ତାକୁ ସମର୍ଥନ କରୁନାହାନ୍ତି କାହିଁକି? ଶୁଣନ୍ତୁ, ବନ୍ଦ କରାଯିବା କଥା କ'ଣ? ବନ୍ଦ କରା ଆପଣ କାହିଁ ନାଟକରେ, ଆପଣଙ୍କ ନାଟକରେ କାହିଁ ଭାଷା ଆସୁଛି? କୋଉ ଭାଷା ଆସୁଛି? ଆମେ କୋଉଠି ଅଶ୍ଳୀଳତା କରିଦଉଛୁ? ଶୁଣନ୍ତୁ, ଆପଣ ଆପଣଙ୍କର ଶୁଣନ୍ତୁ, ବ୍ୟକ୍ତିଗତର କଥା ଏଠି। ଆପଣ ଆଇଟମ୍ ଡ୍ୟାନ୍ସ କରିବେ, ଯେତେବେଳେ ଆପଣ ଆଇଟମ୍ ଗାଲ ଆଇଟମ୍ ଡ୍ୟାନ୍ସ କରିବେ, ଆପଣଙ୍କର ଦେହର ପୋଷାକର କେମି କ'ଣ ହବ ସେଇଟା ଆପଣ ନିଜେ ଚୁଜ୍ କରିଛନ୍ତି। ତାକୁ ଆପଣ କେତେ ଦୂର ଦେଖୁଛନ୍ତି ସେଇଟା ଅଶ୍ଳୀଳତା, ବା ଦର୍ଶକ ଦେଖୁଛି, ସରକାର ଦେଖୁଛି, ସେଇଟାକୁ ବନ୍ଦ କଲା ସେଇଟା ସରକାରଙ୍କୁ ପଚାରିବାକୁ ପଡ଼ିବ। କିନ୍ତୁ ଆମେ ଯଦି ଆମ ଯାତ୍ରା ଉପରେ ସେମାନେ ଗୋଟେ କଳଙ୍କର ଛାୟା ଦେଇଛନ୍ତି ଯେ ଯାତ୍ରାରେ ଅଶ୍ଳୀଳତା ପ୍ରଦର୍ଶନ ବନ୍ଦ କରାଯାଉ, ଯାତ୍ରାରେ ଅଶ୍ଳୀଳତା ହେଇନାହିଁ, ହଉନାହିଁ, ଆଜି ବି କହୁଛି ଏ ରେକର୍ଡ଼ ଡ୍ୟାନ୍ସରେ, ଆଜି ବି ରେକର୍ଡ଼ ଡ୍ୟାନ୍ସ ଦେଖିଛନ୍ତି, ହଜାର ହଜାର ଲୋକ ଦେଖୁଛନ୍ତି, ଆମର ସେମିତି ଅଶ୍ଳୀଳତା ହେଉନାହିଁ। ଯେଉଁଥିପାଇଁ କି ଦୀର୍ଘ ରେକର୍ଡ଼ ଡ୍ୟାନ୍ସ ଆଜି ନୁହେଁ, ଇଏ 3-4 ଦଶନ୍ଧି ହେଲା ରେକର୍ଡ଼ ଡ୍ୟାନ୍ସ ଷ୍ଟାର୍ଟ ହେଲାଣି, କାହିଁକି କେବେ ବନ୍ଦ କରା ହେଇନଥିଲା? ଯଦି ସେଥିରେ ଅଶ୍ଳୀଳତା ଥିଲା ତାହେଲେ ତାକୁ ତ ବନ୍ଦ କରିଦିଆ ହେଇଥାନ୍ତା। ଆଜି ଅଶ୍ଳୀଳତାର ପ୍ରଶ୍ନ ଉଠୁଛି ଏଇ ଯୋଉ ବର୍ଷେ ହେଲା, ତାର କାହିଁ ଅନେକ ସମୟରେ ଏବେ ଆମେ ଦେଖିଛନ୍ତି ସୁତ ନାୟକ ଏବଂ ନିଶା ମ୍ୟାଡମ୍, ଯେ ଯେତେବେଳେ କି ମେଲୋଡ଼ି ଥାଏ ସେତେବେଳେ ବେଶ ଦର୍ଶକଙ୍କ ଗହଳି ଥାଏ, ମେଲୋଡ଼ି ପରେ ଲୋକ କମିଯାଆନ୍ତି, ଇଏ ଚିତ୍ର ବି ଆମେ ଦେଖିଛନ୍ତି। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।